ରାୟ ସ୍ନେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗିଡ଼ି ଯାଇଥିବାର ଅଭିଯୋଗ ହେଇଛେ। ଜଣେ ସେନା ଅଧିକାରୀ ଆର୍ ଜଣେ ସେନା ଅଧିକାରୀଙ୍କର ଝିଅଙ୍କୁ ଥାନାନେ ଖରାପ ବ୍ୟବହାର କରିଛନ୍ ପୁଲିସ ଅଧିକାରୀ। ରାୟ ସ୍ନେ ଆଇନ ଶୃଙ୍ଖଳା ସ୍ଥିତି ସରକାରଙ୍କ ନିୟନ୍ତ୍ରଣରେ ନାଇଁନ ବୋଲି ଅଭିଯୋଗ କରିଛେ ବିଜେଡି। ଏଏସଓଙ୍କୁ ରାଜ୍ୟପାଳଙ୍କର ପୁଅ ମାଡ଼ ମାରବାର ଘଟଣା ନେଇ ଯଦି ବିଜେପି ପଦକ୍ଷେପ ନେଇଥିତେ ବେଲେ ଏନ୍ତା ଘଟଣା ନାଇଁ ଘଟିଥିତା ବୋଲି ବିଜେଡି କହିଛେ। ଭରତପୁର ଥାନା ନେଇ ମେଜର ଆର୍ ତାଙ୍କର ବାନ୍ଧବୀଙ୍କୁ ନିର୍ଯାତନା ଘଟଣା ନେଇ ବିରୋଧ କରିକିନା ରାଜଭବନ ଆଗରେ ବିକ୍ଷୋଭ କରିଛେ ବିଜେଡି। ମେଜର ଆର୍ ତାଙ୍କର ବାନ୍ଧବୀଙ୍କୁ ନ୍ୟାୟ ଦେବାର ଲାଗି ବିଜେଡି ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇଥିବାର ସୂଚନା ମିଳିଛେ। ଏନ୍ତାକି ମହିଳା ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ସାମିଲ ହୋଇକରି ନାରା ଦେଇଥିଲେ ଆର୍ ବିକ୍ଷୋଭ ନେଇ ସାମିଲ ହୋଇଥିଲେ। ଏହି ଘଟଣା ଏବେ ସାରା ଦେଶ ନେଇ ଚର୍ଚ୍ଚାର ବିଷୟ ହୋଇଛେ। ଦୋଷୀଙ୍କର ବିରୋଧ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି ହୋଇଛେ। 7 ଜଣ ବଦମାସକୁ ଅଟକ ରଖାଯାଇଥିବାର ବେଲ୍କେ ଏହି ଘଟଣା ନେଇ ଯୋଡ଼ି ରହିଥିବା 5 ଜଣ ପୁଲିସ ଅଧିକାରୀଙ୍କର ବିରୋଧ ନେଇ କେବେ ହେବା କାର୍ଯ୍ୟାନୁଷ୍ଠାନ ସେଟା ଦେଖବାର ବାକି ରହିଲା।